ନମସ୍କାର। ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ବନ୍ଧରେ ଆମର ସାଧାରଣ ଲୋକମାନଙ୍କ ମଧ୍ୟରେ ବିଶେଷ ସଚେତନତା ନଥିବାରୁ ଆମେ ଭିଟୋନା ହର୍ବସ୍ ରିସର୍ଚ୍ଚ ସେଣ୍ଟର ତରଫରୁ ଏ ଦିଗରେ ଉତ୍ତମ ସଚେତନତା ଗଢ଼ି ତୋଳିବା ପାଇଁ ଏହି ଅଧ୍ୟାୟଟି ଆଜି ଆମେ ଆରମ୍ଭ କରୁଛୁ। ଆମର ଅନେକ ଲୋକ ଆସନ୍ତି ବିଭିନ୍ନ ସମୟରେ, ଯେଉଁମାନେ ଅଭିଯୋଗ କରନ୍ତି ଯେ ଦୀର୍ଘ ଦିନ ହେଲା ମୁଁ ଗ୍ୟାସ୍ ବଟିକା, ଝାଡ଼ା ସଫା ଔଷଧ, ଆଣ୍ଟାସିଡ଼୍ ଖାଉଛି, କିନ୍ତୁ ଔଷଧ ଛାଡ଼ିଦେଲା ବେଳକୁ ମୋର ସମସ୍ୟା ପୁଣି ପୂର୍ବ ଭଳି ବାହାରୁଛି। ଆଉ କେତେକ ଲୋକ କହନ୍ତି ଯେ ମୋର ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ନର୍ମାଲ, ତଥାପି ମୋର ସମସ୍ୟା କାହିଁକି ଲାଗି ରହୁଛି? ଏହି କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ନନ୍ ଅଲସର ଡିସ୍ପେପ୍ସିଆ ବା କ୍ଷତବିହୀନ ଅଜୀର୍ଣ୍ଣ ରୋଗ ଏବଂ ଆଇବିଏସ୍, ଯାହାକୁ ଆୟୁର୍ବେଦିକ ମତରେ ଗ୍ରହଣୀ ରୋଗ କହନ୍ତି, ସେ ସମସ୍ୟା ଥିଲେ ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କୌଣସି ଆବନର୍ମାଲିଟି ବା ଅସ୍ୱାଭାବିକତା ଦେଖା ନଗଲେ ମଧ୍ୟ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଲାଗି ରହିଥାଏ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗୁଥିବା ଲୋକମାନଙ୍କ ମଧ୍ୟରୁ 90ରୁ 95% ଲୋକ ଏହି ନନ୍ ଅଲସର ଡିସ୍ପେପ୍ସିଆ ବା ଫଙ୍କସନାଲ୍ ଡିସ୍ପେପ୍ସିଆ ହିଁ ଭୋଗୁଥାନ୍ତି। ଏହାର ଲକ୍ଷଣ ଗୁଡ଼ିକ ହେଉଛି ଅଳ୍ପ ଖାଇଲେ ପେଟ ପୁରିଯିବା, ସବୁବେଳେ ପେଟ ବୋଝେଇ ଲାଗିବା, ପେଟରେ ବାୟୁ ବୃଦ୍ଧି ବା ଗ୍ୟାସ୍ ବୋଝେଇ ହେଲା ଭଳି ଲାଗିବା, ଖାଦ୍ୟରେ ଅରୁଚି, ବାନ୍ତି ବାନ୍ତି ଲାଗିବା, ଭୋକ ତଥା ଖାଦ୍ୟ କମିଯିବା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଜନିତ ମୁଣ୍ଡ ବୁଲାଇବା, ମୁଣ୍ଡବିନ୍ଧା, ଛାତି ଅଣନିଶ୍ୱାସୀ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଦ କମିଯିବା। ଆମେରିକାର ପ୍ରସିଦ୍ଧ ଚିକିତ୍ସା ଗବେଷଣା ସଂସ୍ଥା ମେଓ କ୍ଲିନିକ୍ର ତଥ୍ୟ ଅନୁଯାୟୀ, ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ୍ ଡିସ୍ପେପ୍ସିଆର କାରଣ ବା ଉପସ୍ଥିତି କୌଣସି ମେଡ଼ିକାଲ ପରୀକ୍ଷଣରୁ ଜଣାପଡ଼ିନଥାଏ। ତଥାପି ଏବେ ଆସନ୍ତୁ ଏହି ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟାର କେତେକ ସମ୍ଭାବ୍ୟ କାରଣଗୁଡ଼ିକ ଜାଣିବା। ଏହି ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟାର ନିର୍ଦ୍ଦିଷ୍ଟ କାରଣ ଜଣା ନ ପଡ଼ୁଥିଲେ ମଧ୍ୟ ବିନ୍ଧା ବଟିକା, ଉପବାସ ଓ ମାନସିକ ଅଶାନ୍ତି କାରଣରୁ ଏହି ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିଥାଏ। ଏଥିସହ ନିୟମିତ ମଦ୍ୟପାନ, କଫି ଓ ତମାଖୁ ସେବନ, ସୋଡ଼ାଯୁକ୍ତ ପାନୀୟ ନେବା କାରଣରୁ କେତେକଙ୍କର ଏହି ସମସ୍ୟା ମଧ୍ୟ ବଢ଼ିଯାଏ। ଅପରପକ୍ଷରେ ତୈଳାକ୍ତ ଓ ଫ୍ୟାଟ୍ ଜାତୀୟ ଖାଦ୍ୟ ଓ ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟରେ କେତେକଙ୍କର ସମସ୍ୟା ମଧ୍ୟ ବଢ଼ିଥାଏ। ଭାରତରେ କେତେ ଲୋକ ଏଥିରେ ଆକ୍ରାନ୍ତ? ରିସର୍ଚ୍ଚ ଗେଟ୍ର ତଥ୍ୟ ଅନୁଯାୟୀ, ଭାରତରେ ପାଖାପାଖି ସାଧାରଣ ଲୋକଙ୍କ ମଧ୍ୟରୁ 30% ଲୋକ ଏହି ଫଙ୍କସନାଲ୍ ଡିସ୍ପେପ୍ସିଆ ବା ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ଆମର ଦୀର୍ଘ ଦିନର ଗବେଷଣାରୁ ଆମେ ଦେଖିଛୁ ଯେ ଯେଉଁମାନଙ୍କର କୌଣସି କାରଣରୁ ତୈଳାକ୍ତ ବା ଫ୍ୟାଟ୍ ଜାତୀୟ ଖାଦ୍ୟ ଓ ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟର ହଜମ ଶକ୍ତି କମିଯାଇଥାଏ, ସେହିମାନଙ୍କର ଏହି ସମସ୍ୟା ବାରମ୍ବାର ଦେଖାଦେଇଥାଏ। ଏଥିପାଇଁ ଭିଟୋନା ହର୍ବସ୍ ରିସର୍ଚ୍ଚ ସେଣ୍ଟରର ପ୍ରସ୍ତୁତ ଅନନ୍ତପ୍ରାସ ହିଁ ବାରମ୍ବାର ଲେଉଟୁଥିବା ଏହି ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ୍ ଡିସ୍ପେପ୍ସିଆ କ୍ଷେତ୍ରରେ ଅଧିକ ଫଳପ୍ରଦ ହେଉଛି, କାରଣ ଏଥିରେ ଥିବା ଉପାଦାନ ଗୁଡ଼ିକ କ୍ରମେ କ୍ରମେ ତୈଳାକ୍ତ ଓ ପୁଷ୍ଟିସାର ଖାଦ୍ୟର ହଜମ ଶକ୍ତି ବଢ଼ାଇଥାଏ। ଏଥିରେ ଥିବା ଦ୍ରବଣୀୟ ଖାଦ୍ୟ ତନ୍ତୁ ବା ସଲ୍ୟୁବୁଲ୍ ଡାଇଟାରୀ ଫାଇବର ପାକସ୍ଥଳୀରେ ହେଉଥିବା ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ବା ଉତ୍ତେଜନାକୁ ନିୟନ୍ତ୍ରଣ କରିଥାଏ। ଆଇବିଏସ୍ ବା ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରମ୍, ଯାହାକୁ ଗ୍ରହଣୀ ରୋଗ ମଧ୍ୟ ଆୟୁର୍ବେଦିକ ମତରେ କୁହାଯାଏ, ଏହି ଆଇବିଏସ୍ ସମସ୍ୟାର ଉପସ୍ଥିତି କୌଣସି ଅଲ୍ଟ୍ରାସାଉଣ୍ଡ ବା ଏଣ୍ଡୋସ୍କୋପି ରିପୋର୍ଟରୁ ଜଣାପଡ଼ିନଥାଏ। କେବଳ ଲକ୍ଷଣରୁ ଏହି ରୋଗର ଚିହ୍ନଟ ହୋଇଥାଏ। ଏହି ରୋଗର ଲକ୍ଷଣ ହେଲା ସମୟ ସମୟେ କୋଷ୍ଠବଦ୍ଧତା ଏବଂ ସମୟେ ସମୟେ ତରଳ ଝାଡ଼ା। ତଳିପେଟ ଦରଜ ଯାହା ଝାଡ଼ା ଗଲା ପରେ ଉପଶମ, ପୁରୁଣା ତଥା ନିୟମିତ ଦୀର୍ଘଦିନର ନାଳଝାଡ଼ା, ବେଳେବେଳେ ପେଟ କାମୁଡ଼ା, ପେଟରୁ ପବନ ବାରମ୍ବାର ନିର୍ଗତ ହେବା, ପ୍ରତି ଖାଦ୍ୟ ପରେ ଝାଡ଼ା, ବେଳେବେଳେ ପେଟ ଅଣ୍ଟା ଦରଜ। ଭାରତରେ ପ୍ରାୟ 5ରୁ 10% ଲୋକ ଆଇବିଏସ୍ ସମସ୍ୟାରେ ଆକ୍ରାନ୍ତ ବୋଲି ବିଭିନ୍ନ ଗବେଷଣାମୂଳକ ତଥ୍ୟରୁ ଜଣାଯାଏ। ଚିକିତ୍ସା ଓ ପଥ୍ୟ। ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ ଡିସ୍ପେପ୍ସିଆ ଓ ଆଇବିଏସ୍ ପାଇଁ ନିଜ ମନକୁ ମାସ ମାସ, ବର୍ଷ ବର୍ଷ ଧରି ଗ୍ୟାସ୍ ବଟିକା ଯଥା ଓମେପ୍ରାଜଲ, ଲାନ୍ସପ୍ରାଜଲ ଭଳି ବିଭିନ୍ନ ପ୍ରକାରର ଗ୍ୟାସ୍ ବଟିକା, ଆଣ୍ଟାସିଡ୍ ଖାଇବା ଆଉ ଏକ ଜଟିଳ ସମସ୍ୟା ସୃଷ୍ଟି କରେ, ଯାହାକୁ ରିବାଉଣ୍ଡ ଏସିଡ୍ ହାଇପର ସିକ୍ରେସନ୍ କୁହାଯାଏ। ଅର୍ଥାତ୍ ଗ୍ୟାସ୍ ବଟିକା ବା ଆଣ୍ଟାସିଡ୍ ବନ୍ଦ କରିବା ପରେ ଦିନେ ଦୁଇ ଦିନ ମଧ୍ୟରେ ପେଟରେ ଅଧିକ ଅମ୍ଳ ବା ଏସିଡ୍ ସୃଷ୍ଟି ହୁଏ, ଯେଉଁଥିପାଇଁ ଆଉ ଗ୍ୟାସ୍ ବଟିକାର ବ୍ୟବହାରକୁ ବନ୍ଦ କରିବା ବଡ଼ କଷ୍ଟକର ହୋଇଯାଏ। ବର୍ତ୍ତମାନ ସମାଜରେ ଅନେକ ଲୋକ ଏହିଭଳି ସମସ୍ୟା ଭୋଗ କରୁଛନ୍ତି। ସେଥିପାଇଁ ନା ତାଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭଲ ହେଉଛି, ନା ସେ ଔଷଧ ଛାଡ଼ି ପାରୁଛନ୍ତି। ଦୀର୍ଘ 21 ବର୍ଷ ଧରି ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ବନ୍ଧରେ ଆମେ ଅନେକ ଗବେଷଣା ବା ଅନୁସନ୍ଧାନ କରି କେତେକ ଉପଯୋଗୀ ତଥ୍ୟ ହାସଲ କରିଛୁ ଏବଂ ଉନ୍ନତ ଚିକିତ୍ସା ପଦ୍ଧତିର ବିକାଶ କରିଛୁ। ସେହି ତଥ୍ୟ ପ୍ରତ୍ୟେକ ଲୋକଙ୍କ ସଚେତନତା ପାଇଁ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ଆମେ ଏଠାରେ ଉପସ୍ଥାପନ କରୁଛୁ। କେବଳ ଯେ ସାଧାରଣ ଲୋକଙ୍କ ପାଇଁ ଏହି ତଥ୍ୟ ଉପଯୋଗୀ ଏକଥା ନୁହେଁ, ଅନ୍ୟ କେତେକ ଚିକିତ୍ସକ, ଗବେଷକ ତଥା ଡାକ୍ତରଙ୍କ ପାଇଁ ମଧ୍ୟ ଏହି ତଥ୍ୟ ଗୁଡ଼ିକ ଉପଯୋଗୀ। ଏବେ ଆସନ୍ତୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଅରୁଆ ଭାତ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ହୁଏ କି? ଏ ପ୍ରଶ୍ନ ବିଶେଷ କରି ଉପକୂଳ ଓଡ଼ିଶାର ଅନେକ ଲୋକ ଆମକୁ ବାରମ୍ବାର ପଚାରନ୍ତି। ନା, ଅରୁଆ ଭାତ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି କରେ ନାହିଁ। କିନ୍ତୁ ନିତିଦିନ ଅଭ୍ୟାସ ନଥିବା ଖାଦ୍ୟ ପେଟ ପୂରା ନେଲେ ତାହା ଅନେକଙ୍କ ଦ୍ୱାରା ଠିକ୍ ଭାବେ ହଜମ ହୋଇପାରେ ନାହିଁ। ତେଣୁ ଯେଉଁମାନଙ୍କର ଅରୁଆ ଖାଇବାର ଅଭ୍ୟାସ ନାହିଁ, ସେମାନେ ତାହା ଖାଇଲେ ହାଲୁକା ପରିମାଣର ବା ଅଳ୍ପ ପରିମାଣର ଖାଇବା ଉଚିତ। ତାହା ହେଲେ ତାହା ସ୍ୱାଭାବିକ ଭାବରେ ହଜମ ହୋଇଯିବ। ସେହିପରି ଯେଉଁମାନଙ୍କର ପ୍ରତିଦିନ ଉଷୁନା ଭାତ ବା ରୁଟି ବା ମିଲେଟ୍ ଆଦି ଖାଇବାର ଅଭ୍ୟାସ ନାହିଁ, ସେମାନେ ମଧ୍ୟ ତାହା ଖାଇଲେ ପ୍ରଥମେ ଅଳ୍ପ ଅଳ୍ପ ପରିମାଣରେ ନେଇ ଅଭ୍ୟାସରେ ପକାଇବା ଉଚିତ। ଆଉ ଏକ ପ୍ରଶ୍ନ କେତେକ କରନ୍ତି, ମାନସିକ ଚାପ ଏହି ସମସ୍ୟାର ଏକ କାରଣ କି? ହଁ, ଅଧିକ ମାନସିକ ଚାପ, ଦୁଃଖ, ଅବସାଦ, ନିରାଶା ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ବଢ଼ାଇଥାଏ। ଅଧିକ ପାଣି ପିଇବା ଏହି ସମସ୍ୟାର ସମାଧାନ କି? ନା, ଅଧିକ ପାଣି ପିଇବା ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ନୁହେଁ। କିନ୍ତୁ ଶରୀରର ଆବଶ୍ୟକତା ଅନୁଯାୟୀ ପାଣି ପିଇବା ଉଚିତ। ଶରୀରର କେଉଁ ପରୀକ୍ଷାରୁ ଏହି ଲୋକର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି ବୋଲି ଜଣାପଡ଼େ? କାହାର ଶରୀରରେ ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ ଡିସ୍ପେପ୍ସିଆ ଓ ଆଇବିଏସ୍ର ଉପସ୍ଥିତି ଜାଣିବା ପାଇଁ କୌଣସି ପରୀକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ବିକାଶ ହୋଇନି। କୌଣସି ଏଣ୍ଡୋସ୍କୋପି ବା ଅଲ୍ଟ୍ରାସାଉଣ୍ଡ ପରୀକ୍ଷଣରୁ ଫଙ୍କସନାଲ ଡିସ୍ପେପ୍ସିଆ ଓ ଆଇବିଏସ୍ ଭଳି ଗ୍ୟାଷ୍ଟ୍ରିକ୍ ସମସ୍ୟାର ପ୍ରମାଣ ମିଳିନଥାଏ। ଅଳ୍ପ କେତେକ ଲୋକଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମାଇଲ୍ଡ ଫ୍ୟାଟି ଲିଭର ଦେଖାଯାଏ, ଯାହାକି ପେଟରେ ଚର୍ବି ଲାଗିଥିବା ଅଧିକାଂଶ ଲୋକଙ୍କର ଏକ ସାଧାରଣ ସମସ୍ୟା। ସେହିଭଳି ଏଣ୍ଡୋସ୍କୋପି ରିପୋର୍ଟରେ ମାଇଲ୍ଡ ଗ୍ୟାଷ୍ଟ୍ରାଇଟିସ୍ ଅଳ୍ପ କେତେକ ଲୋକଙ୍କର ଆସିଥାଏ, ଯାହାକି ଅଧିକାଂଶ ସମୟ ଭୋକିଲା ପେଟେ ରହିବା ଓ ବିନ୍ଧା ବଟିକା ଖାଉଥିବା ଲୋକଙ୍କର ସାଧାରଣତଃ ଦେଖାଯାଇଥାଏ। ଆଉ କେତେକ ପ୍ରଶ୍ନ କରନ୍ତି, ଗ୍ୟାସ୍ ବଟିକା, ଝାଡ଼ା ସଫା ଔଷଧ, ଆଣ୍ଟାସିଡ୍ ଏହି ରୋଗକୁ ସବୁଦିନେ ନିୟନ୍ତ୍ରଣ କରିପାରିବ କି? ପ୍ରକୃତରେ ଏଗୁଡ଼ିକ ସାମୟିକ ଉପଶମ ଦେଇଥାଏ। ଏହା ସବୁଦିନେ ଏହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କରିପାରିବ ନାହିଁ ବା ଆରୋଗ୍ୟ ମଧ୍ୟ କରିପାରିବ ନାହିଁ। ଅଧିକ ଅମ୍ଳଜନିତ ସମସ୍ୟାର ଶୀଘ୍ର ଉପଶମ ପାଇଁ ଗ୍ୟାସ୍ ବଟିକା ବା ଆଣ୍ଟାସିଡ୍ ଭଳି ଔଷଧର ଦରକାର ପଡ଼ିଥାଏ। କିନ୍ତୁ ଏହାକୁ ଏହି ସମସ୍ୟାରେ ମନ ଇଚ୍ଛା ମାସ ମାସ, ବର୍ଷ ବର୍ଷ ଧରି ଖାଇବା ଅଭ୍ୟାସ ସୃଷ୍ଟିକାରୀ ତଥା କ୍ଷତିକାରକ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ମଧ୍ୟ ଓମେପ୍ରାଜଲ ଆଦି ପିପିଆଇ ବା ଗ୍ୟାସ୍ ବଟିକାକୁ ଗୋଟିଏ ବର୍ଷରେ ସର୍ବାଧିକ 14 ଦିନ ଲେଖାଏଁ ତିନି ଥର ନେବାକୁ ପରାମର୍ଶ ଦେଇଛନ୍ତି, ତାହାଠୁ ଅଧିକ ଥର ନୁହେଁ। କେତେକ ପ୍ରଶ୍ନ କରନ୍ତି, ମସଲା ବା ଲଙ୍କା ମରିଚ ଯୁକ୍ତ ଖାଦ୍ୟ ଏଡ଼ାଇବା ଉଚିତ କି? ଜାଣି ରଖନ୍ତୁ, ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯଥା ଫଙ୍କସନାଲ ଡିସ୍ପେପ୍ସିଆ, ଆଇବିଏସ୍ ଭୋଗୁଥିବା ଯେଉଁ ଲୋକମାନଙ୍କର ମସଲା ବା ଲଙ୍କାଯୁକ୍ତ ଖାଦ୍ୟ ସମସ୍ୟା ସୃଷ୍ଟି କରୁଥାଏ ବା ଏହାଦ୍ୱାରା ଅଧିକ ଅମ୍ଳ ବା ଏସିଡ୍ ସୃଷ୍ଟି ହୋଇଥାଏ, ସେମାନେ ଏ ପ୍ରକାର ଖାଦ୍ୟକୁ ଏଡ଼ାଇବା ବା କମ୍ କରିବା ଆବଶ୍ୟକ। କିନ୍ତୁ ଭିଟୋନା ହର୍ବସର ଅନନ୍ତପ୍ରାସ ଔଷଧର ବ୍ୟବହାର ହିଁ ଧୀରେ ଧୀରେ 6ରୁ 8 ସପ୍ତାହ ବେଳକୁ ମସଲା ଓ ଲଙ୍କାଯୁକ୍ତ ଖାଦ୍ୟ ଖାଇ ସହ୍ୟ କରିବା ବା ହଜମ କରିବା କ୍ଷମତାରେ ଉନ୍ନତି ଆଣିଥାଏ। କେତେକ ଲୋକ ପ୍ରଶ୍ନ କରନ୍ତି, କେଉଁ ଔଷଧ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଆଉ ଜୀବନ ସାରା ହେବ ନାହିଁ? ପ୍ରକୃତରେ ଏଭଳି ଔଷଧ ପୃଥିବୀରେ ବିକଶିତ ହୋଇନାହିଁ ବା ବିକଶିତ ହେବାର ସମ୍ଭାବନା ନାହିଁ। କାରଣ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଜୀବନଶୈଳୀ ସହିତ ସମ୍ପୃକ୍ତ ଏକ ରୋଗ ବୋଲି ଜାଣୁ। ଉପରୋକ୍ତ ଆଲୋଚନାରୁ ସାଧାରଣ ଲୋକମାନେ ସଚେତନ ହୋଇଥିବେ। ବିଶେଷ ଭାବରେ ଏହା ଭୋକିଲା ପେଟରେ ବାରମ୍ବାର ରହିବା ବା ଉପବାସ, ଅତ୍ୟଧିକ ମାନସିକ ଚାପରେ ରହିବା ଏବଂ ବାରମ୍ବାର ବିନ୍ଧା ବଟିକା ବା ପେନ୍କିଲର ନେବା ପାଇଁ ଏହି ସମସ୍ୟା ବଢ଼ିଥାଏ। କିନ୍ତୁ ଯେଉଁମାନେ ପୁରୁଣା ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗୁଛନ୍ତି, ବିଶେଷ ଭାବରେ ଏଇ ଫଙ୍କସନାଲ ଡିସ୍ପେପ୍ସିଆ ବା ଆଇବିଏସ୍ ଭୋଗୁଛନ୍ତି, ସେମାନେ ଆମର ଗ୍ୟାସ୍ ବଟିକା, ଝାଡ଼ା ସଫା ଔଷଧ, ଆଣ୍ଟାସିଡ୍ ଆଦି ବ୍ୟବହାର ତୁଳନାରେ ଭିଟୋନା ହର୍ବସର ଅନନ୍ତ ପ୍ରାସ ଯଦି ଏକ କୋର୍ସ, 2-3 ମାସର ଏକ କୋର୍ସ ନିଅନ୍ତି, ତାହେଲେ ଅନ୍ୟାନ୍ୟ ଔଷଧ ତୁଳନାରେ ସାଧାରଣତଃ ସେମାନଙ୍କୁ ଦୀର୍ଘସ୍ଥାୟୀ ଉପଶମ ମିଳିଥାଏ। ଚା ଏବଂ କଫି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଏକ କାରଣ କି? ଏକଥା ଅନେକ ଲୋକ ବି ପଚାରିଥାନ୍ତି। ପ୍ରକୃତରେ ଚା ଓ କଫି ଆମ ପାକସ୍ଥଳୀର କ୍ଷତି କରିଥାଏ, ସେଥିରେ ଆମେ ମିଶାଉଥିବା ଗରମ ପାଣି ପାଇଁ। ଯେଉଁମାନେ ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗୁଛନ୍ତି ବା ପାକସ୍ଥଳୀରେ କ୍ଷତ, ପ୍ରଦାହ ଏଇଭଳି ସମସ୍ୟା ନାହିଁ, ସେମାନଙ୍କ ପାଇଁ ଚା କଫି ଦିନକୁ 2-3 ଥର ନେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ପାକସ୍ଥଳୀରେ କ୍ଷତ, କିଛି ପ୍ରଦାହ ବା ଅନ୍ୟାନ୍ୟ କିଛି ଗୁରୁତର ଆବନର୍ମାଲିଟି ଏଣ୍ଡୋସ୍କୋପି ରିପୋର୍ଟରେ ବାହାରିଛି, ସେମାନେ ଚା କଫି ନେବା ଆଦୌ ଉଚିତ ନୁହେଁ। କିମ୍ବା ଗରମ ପାଣିରେ ଆମେ ଯେଉଁ ଗ୍ରୀନ୍ ଟି ନେଉଛୁ, ସେମାନେ ଗରମ ପାଣିଯୁକ୍ତ ଗ୍ରୀନ୍ ଟି ନେବା ମଧ୍ୟ ଉଚିତ ନୁହେଁ। କେତେକ ଲୋକ ପ୍ରଶ୍ନ କରନ୍ତି, ଆମର ସଫ୍ଟ ଡ୍ରିଙ୍କ ବା କୋଲ୍ଡ ଡ୍ରିଙ୍କ, ଯେଉଁଗୁଡ଼ା ବିଶେଷ କରି କାର୍ବୋନେଟେଡ୍ ଡ୍ରିଙ୍କ, ଫସଫସ ହେଇକି ଗ୍ୟାସ୍ ବାହାରେ, ସେଗୁଡ଼ିକ ପାକସ୍ଥଳୀ ପାଇଁ କ୍ଷତିକାରକ କି? ପ୍ରକୃତରେ ଆମର କଡ଼ା ସଫ୍ଟ ଡ୍ରିଙ୍କ ବା କାର୍ବୋନେଟେଡ୍ ଡ୍ରିଙ୍କରେ ଫସ୍ଫରିକ୍ ଏସିଡ୍ ଏବଂ କାର୍ବନିକ୍ ଏସିଡ୍ ପାଣିରେ ମିଶିକି ରହିଥାଏ। ଏଗୁଡ଼ିକ ପାକସ୍ଥଳୀରେ ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ବା ପାକସ୍ଥଳୀ ଉତ୍ତେଜନା ସୃଷ୍ଟି କରେ। ଏଗୁଡ଼ିକ ଯଥାସମ୍ଭବ କମ୍ ନେବା ଉଚିତ। ତାହା ବଦଳରେ ଫାଇବର ଯୁକ୍ତ ସ୍ୱାସ୍ଥ୍ୟକର ଡ୍ରିଙ୍କ ବା ଦହି ନେବା ଭଲ। କାରଣ ଦହିରେ ଲ୍ୟାକ୍ଟୋବାସିଲସ୍ ନାମକ ଏକ ଉପକାରୀ ବ୍ୟାକ୍ଟେରିଆ ଥାଏ, ଯାହା ଆମର ହଜମ ଶକ୍ତିକି ବଢ଼ାଇଥାଏ। କେତେକ ପ୍ରଶ୍ନ କରନ୍ତି, ତେଲ ଛଣା ଖାଦ୍ୟ ସମ୍ପୂର୍ଣ୍ଣ ଏଡ଼େଇ ଦେବା ଉଚିତ କି? ହଜମ ଦୁର୍ବଳତା ବା ଫଙ୍କସନାଲ ଡିସ୍ପେପ୍ସିଆ ଭୋଗୁଥିବା ଅଧିକାଂଶ ରୋଗୀଙ୍କର ତେଲ ଓ ଚର୍ବି ଜାତୀୟ ଖାଦ୍ୟ ହଜମ କରିବା କଷ୍ଟକର ହୋଇଥାଏ। ଏପରିକି ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଗ୍ୟାସ୍ ବଟିକା ଓ ଝାଡ଼ା ସଫା ଔଷଧ ଆଦିର ପ୍ରତ୍ୟେକ ଦିନ ଖାଇବା ଅଭ୍ୟାସ ଥାଇ ମଧ୍ୟ ତେଲ ଘିଅ ଜିନିଷର ବଦହଜମ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଏହି ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ୱିଟୋନା ହର୍ବସର ଅନନ୍ତ ପ୍ରାସ ହିଁ 6ରୁ 8 ସପ୍ତାହ ବ୍ୟବହାର କରିବା ଦ୍ୱାରା ତେଲ ଘିଅ ଜିନିଷର ହଜମ କ୍ଷମତା ବଢ଼ିଥାଏ ଓ ଏହି ପ୍ରକାର ଖାଦ୍ୟ ଧୀରେ ଧୀରେ ଅଳ୍ପରୁ ବଢ଼େଇ ବଢ଼େଇ ଅଧିକ ନେଲେ ହଜମ ହୋଇଯାଇଥାଏ। କେଉଁ ଖାଦ୍ୟ ବା ଔଷଧ ପ୍ରତି ସତର୍କ ରହିବା ଦରକାର, ଏ ପ୍ରଶ୍ନ ମଧ୍ୟ ଅନେକ ପଚାରିଥାନ୍ତି। ସୋଡ଼ା ଡ୍ରିଙ୍କ ସମେତ ମଦ, ତମାଖୁ, ପୋଡ଼ା ତେଲରେ ଛଣା ଖାଦ୍ୟ ପ୍ରତି ସମସ୍ତେ ସତର୍କ ରହିବା ଆବଶ୍ୟକ। ଏଥିସହ ବିନ୍ଧା ବଟିକା ବା ପେନ୍ କିଲର ମଧ୍ୟ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କର କ୍ଷତି କରିଥାଏ। ଗ୍ୟାଷ୍ଟ୍ରିକ୍ ସମସ୍ୟା ଏଚ୍ ପାଇଲୋରି ଜୀବାଣୁ ପାଇଁ ହେଉଛି କି, ଏ କଥା ଅନେକ ଲୋକ ପଚାରନ୍ତି। ପୁଣି ପଚାରନ୍ତି, ଏଚ୍ ପାଇଲୋରି ନାଶ ପାଇଁ ଔଷଧ ଖାଇଲେ ଏହି ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ଆରୋଗ୍ୟ ହୋଇଯାଏ କି? ପ୍ରକୃତରେ ଯେତେବେଳେ ଏଫ୍ ଡି ଓ ଆଇବିଏସ୍ ଭଳି ଗ୍ୟାଷ୍ଟ୍ରିକ୍ ସମସ୍ୟାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସେତେବେଳେ ଏଚ୍ ପାଇଲୋରି ଜୀବାଣୁର ନିରାକରଣ ଦ୍ୱାରା ଏହି ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଏଡ଼ାଇ ଦେବା ଆଦୌ ନିଶ୍ଚିତ ନୁହେଁ। ଭାରତର କେତେକ ବିଶିଷ୍ଟ ଡାକ୍ତର ଏବଂ ଗବେଷକ ମଧ୍ୟ ଏବେ ମତ ପ୍ରକାଶ କଲେଣି ଯେ ଏଚ୍ ପାଇଲୋରି ଜୀବାଣୁକୁ ନିରାକରଣ କରିବାର ଉଦ୍ୟମ ହେବା ଉଚିତ ନୁହେଁ। ଶେଷରେ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ କଥା ଅଧିକାଂଶ ଗ୍ୟାଷ୍ଟ୍ରିକ୍ ରୋଗୀମାନେ ଆମକୁ ପଚାରିଥାନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି ଯେ ଏହି ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟାର ଶ୍ରେଷ୍ଠ ଚିକିତ୍ସା କ'ଣ? ଏହାର ମୁଖ୍ୟତଃ ଦୁଇ ପ୍ରକାର ଚିକିତ୍ସା ରହିଛି। ପ୍ରଥମ ହେଉଛି, ଜୀବନଶୈଳୀରେ ଆପଣ ସବୁବେଳେ ଶୃଙ୍ଖଳା ରଖିବା ଦରକାର, ଯଥା ଭୋକିଲା ଶୋଷିଲା ପେଟରେ ବେଶୀ ସମୟ ରହିବେ ନାହିଁ। ଯେତେବେଳେ ପେଟ ପୂରା ଖାଦ୍ୟ ଆପଣଙ୍କର ହଜମ ହେଉନି, ସେତେବେଳେ 1-2 ସପ୍ତାହ ପର୍ଯ୍ୟନ୍ତ ଆପଣ ଖାଦ୍ୟକୁ ଅଧା ଅଧା କରି ପ୍ରତି 3 ଘଣ୍ଟାରେ ନେବା ଉଚିତ। ଦ୍ୱିତୀୟତଃ, ଦେହର ଓଜନ ଯଦି ଅଧିକ ଥିବ ବା ଅଧିକ ମୋଟାପଣ ଥିବ, ଶରୀରରେ ଅଧିକ ଚର୍ବି ଲାଗିଥିବ, ଖାଦ୍ୟ ନିୟନ୍ତ୍ରଣ କରି ଏବଂ ପରିଶ୍ରମ କରି ସେ ମୋଟାପଣ କମାଇବା ଉଚିତ। ତୃତୀୟ କଥା ହେଲା, ମାନସିକ ଚାପ ବା ଚିନ୍ତା ଅଧିକ ରହିଥିଲେ କିଛି ପ୍ରାର୍ଥନା, ଯୋଗ ଅଭ୍ୟାସ କରନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁବେଳେ ମୋ ଦେହ ଖରାପ ହେଇଗଲା, ଏ କଥା ନିଜର ସମ୍ପର୍କୀୟ, ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖରେ ଆଲୋଚନା ନକରି ବରଂ ମୋ ଦେହ ଭଲ ହେଇଯିବ, ଏଇ ଆତ୍ମବିଶ୍ୱାସ ରଖନ୍ତୁ। ତାହେଲେ ଆମର ମାନସିକ ଚାପ କମ୍ ରହିବ ଏବଂ ତାହା ରୋଗ ଦୂରୀକରଣରେ ମଧ୍ୟ ସାହାଯ୍ୟ କରିବ। ସାଧାରଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ନିଜ ମନକୁ ମାସ ମାସ ଧରି ଗ୍ୟାସ୍ ବଟିକା ଓ ଆଣ୍ଟାସିଡ୍ ଆଦି ଏବଂ ଖାଇବା ସୋଡ଼ା ଓ ବିସ୍ମତ କେମିକାଲ ଯୁକ୍ତ ଔଷଧ ବହୁଦିନ ଖାଆନ୍ତୁ ନାହିଁ। ଦୀର୍ଘଦିନ ଏଗୁଡ଼ିକ ଖାଇଲେ ଆଉ ସହଜରେ ସେଗୁଡ଼ିକ ଛାଡ଼ି ହୁଏନି। ଔଷଧ ଛାଡ଼ିଲେ ପୁଣି ସେହି ସମସ୍ୟା ଅଧିକ ପରିମାଣରେ ସୃଷ୍ଟି କରିଥାଏ। ସେହିପରି କଡ଼ା ଝାଡ଼ା ସଫା ଔଷଧ, ଯେପରି ଆୟୁର୍ବେଦିକର ସେନା ମିଶ୍ରିତ ତିଆରି ଝାଡ଼ା ସଫା ଔଷଧ, ପେଟ ସଫା ଔଷଧ ଏବଂ ଏଲୋପାଥିକର ବିସାକଡିଲ୍ ଯୁକ୍ତ ଜବରଦସ୍ତ ଝାଡ଼ା ସଫା କରାଇବା ଔଷଧ, ଯାହାକୁ ଷ୍ଟିମୁଲାଣ୍ଟ ଲାକ୍ସେଟିଭ୍ ବି କୁହାଯାଏ, ଏଗୁଡ଼ିକ ନିୟମିତ ଭାବରେ ବେଶୀ ଦିନ ନିଅନ୍ତୁ ନାହିଁ। ଆଜିକାଲି ବହୁତ ଭୁଲ ବିଜ୍ଞାପନ ଦେଇ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଯେମିତି ଝାଡ଼ା ସଫା ହେଇଗଲେ ସବୁ ରୋଗ ସଫା ହେଇଯିବ ବା ପେଟ ସଫା ହେଇଗଲେ ସବୁ ରୋଗ ସଫା ହେଇଯିବ। ଏହା ନିତ୍ୟାନ୍ତ ଏକ ଭୁଲ କଥା। ଏ ସମ୍ବନ୍ଧରେ ଆପଣଙ୍କ ମନରେ ଆଉ ଯଦି କିଛି ପ୍ରଶ୍ନ ଥାଏ, ଆଉ କିଛି ପରାମର୍ଶ ଆବଶ୍ୟକ କରୁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଶେଷରେ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ବନ୍ଧରେ ସଚେତନ ହେଲେ ଏହି ରୋଗ ଏବଂ ଏଥିପ୍ରତି ଅନେକ ଔଷଧର ଅପବ୍ୟବହାରକୁ ଏଡ଼ାଇ ପାରିବେ ଏବଂ ସାରା ଜୀବନ ସୁସ୍ଥ ରହିବେ, ଏହି କାମନା କରି ରହୁଛି। ଧନ୍ୟବାଦ, ନମସ୍କାର।